ସିଏ ରିଡ଼ିଂ, ରାଇଟିଂ, ରିଜନିଂ, ରିକଲିଂ ଏସବୁ ଆକ୍ଟିଭିଟିଜ୍ ପାଇଁ ନିଜର ମାନସିକ ଦକ୍ଷତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିପାରେ ନାହିଁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ସହଜରେ ପଢ଼ି ଲେଖି ପାରୁଥିଲା ବେଳେ ତାକୁ ଏଇ ପାଠ ଗୁଡ଼ିକ ସହଜରେ ବୁଝି ଆସେ ନାହିଁ। ଅର୍ଥାତ୍ ସେ ମାନସିକ ଭାବରେ ଏସବୁ ଜିନିଷ ଶିଖିବା ପାଇଁ ଆଗଭର ହେଲେ ମଧ୍ୟ ସେ କରିପାରେ ନାହିଁ। ଯେପରିକି ସିଏ ସଲ୍ଭ ଦି ପ୍ରୋବ୍ଲେମ୍ସ, ବ୍ଲାକବୋର୍ଡ଼ରେ ମ୍ୟାମ୍ ଲେଖିଲା ବେଳେ ସେ ଏସ୍ଟିକୁ ଓଲଟା ଲେଖିଛି ଏବଂ ପ୍ରୋବ୍ଲେମ୍ ଲେଖିଲା ବେଳେ ପିଟିକୁ ଡି ଲେଖିଛି, 32ରେ 63 ହୋଇଯାଇଛି। ଅର୍ଥାତ୍ ତା'ର ୱାର୍ଡ଼ ରେକଗ୍ନାଇଜେସନରେ ପ୍ରୋବ୍ଲେମ୍ ଆସିଛି। ଏହି ପ୍ରୋବ୍ଲେମ୍ଟିକୁ ସାଧାରଣତଃ ଆମେ ଡିସଲେକ୍ସିଆ ବୋଲି କହିଥାଉ। ଡିସଲେକ୍ସିଆ ପ୍ରୋବ୍ଲେମ୍ରେ ଡିସଲେକ୍ସିଆଟିକୁ ଆମେ ଲର୍ଣ୍ଣିଂ ଡିସେବିଲିଟିର ରିଡ଼ିଂ ଡିସେବିଲିଟି ବୋଲି କହିଥାଉ। ଏଠାରେ ଦେଖନ୍ତୁ, ଯେତେବେଳେ ମ୍ୟାମ୍ କହିଲେ "Raise your right hand", ସେତେବେଳେ ସେ ତା'ର ଲେଫ୍ଟ ହ୍ୟାଣ୍ଡ ରେଜ୍ କରୁଛି। ଅର୍ଥାତ୍ ଏଠାରେ ସେ ଅଡ଼ିଟୋରୀ ଡିସଅର୍ଡ଼ର ରହୁଛି। ଯାହା ସେ ଶୁଣୁଛି, ତାକୁ ସେ ଠିକ୍ ଭାବରେ ପ୍ରୋସେସିଂ କରିପାରୁନାହିଁ ଏବଂ ରାଇଟ୍ ଲେଫ୍ଟ ଭିତରେ ସେ ପାର୍ଥକ୍ୟ ଜାଣିପାରୁନାହିଁ। ତେଣୁ ତାକୁ ରାଇଟ୍ ହ୍ୟାଣ୍ଡ ରେଜ୍ କରିବାକୁ କୁହାଗଲା ବେଳେ ସେ ଲେଫ୍ଟ ହ୍ୟାଣ୍ଡ ରେଜ୍ କରିଦେଉଛି। ଏହା ମଧ୍ୟ ଏକ ପ୍ରକାର ଲର୍ଣ୍ଣିଂ ଡିସେବିଲିଟି।